ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜିର ନୂଆ ଏକ ଅଧ୍ୟାୟକୁ। ପ୍ରିୟ ଦର୍ଶକ ବନ୍ଧୁ, ସାଧାରଣ ମନୁଷ୍ୟକୁ ଯେପରି ଖାଦ୍ୟ ବିନା ବଞ୍ଚିବା ଅସମ୍ଭବ, କଷ୍ଟକର, ବଳହୀନ, ଠିକ୍ ତଦ୍ରୂପ ଭାବରେ ଜଣେ ଆତ୍ମିକ ମନୁଷ୍ୟକୁ ମଧ୍ୟ ଅଭିବୃଦ୍ଧି ହେବା ନିମନ୍ତେ ପ୍ରତ୍ୟେକ ଦିନ ଦୈନନ୍ଦିନରେ ଈଶ୍ୱରଙ୍କର ବାକ୍ୟରୁ ଗ୍ରହଣ କରିବାର ଆବଶ୍ୟକତା ଅଛି। ତେବେ ଚାଲନ୍ତୁ, କଥା ନହେଇକି ସିଧା ଆମେ ବାକ୍ୟରୁ ଶୁଣିବା। ଆଜି ଆମେ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଗୋଟେ ପଦ ପଢ଼ିବା, ଯୋହନ ତାର 14 ପର୍ବର 6 ପଦ। ଯୀଶୁ ସ୍ୱୟଂ ସତ୍ୟ ସନାତନ ଯୀଶୁ ଏଠାରେ କହନ୍ତି, "ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ମୋ ପ୍ରିୟମାନେ, ଏଠି ସତ୍ୟ ସନାତନ ଯୀଶୁ କହୁଛନ୍ତି, "ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ।" ତିନୋଟି ବିଷୟ ଏଠି ଉପସ୍ଥାପନ କରାଯାଇଛି। ତାର ଅର୍ଥ ହେଲା, ଯେଉଁମାନେ ପ୍ରଭୁ ଖ୍ରୀଷ୍ଟଙ୍କ